बासंती बेहुरा कटक जिला बांकी एनएससी अंचल वार्ड नंबर 9 चटिका साहि रे बासंती घर बासंती दुई पिलांक धरी असहाय जीवन कटाउछंती दीर्घ 15 वर्षर ऊर्ध समय धरी स्वामी 15 वर्ष हेब चली गलेनी आर पारिक्यो किंतु बासंती को आज पर्यंत मिलनाही आवास योजना रे घर एमिति कि बासंती पर घरे बासन माजी दुईटी पिलांक मुहरे दुईओली दुई मुठा दाना दे मणिष करिछंती परिवारे गोटे 15 वर्षर दिव्यांग झियो एवं 18 वर्षर मानसिक बेकारग्रस्त पुओ आउ झियोटी जे कि पिलाटी दिनरो पोलियो रोगरे आक्रांत सेबडे पुरुणा माटिकांथ आजको 5 वर्ष तळु भांगि जायतिबारु पालटणा करि रही दिनरे खरा रातिरे तरा देखुचंती परिवार पर्दा तो भांगि आइछि स्वामी तो 20 वर्ष ला हेटी चली गेलेनी मु भंगा घरे पडिछि आउ के सुनु नाहंती एनिसी जाइ सेठी जाइ आकु कहि ताकु कहि केही नै भारी हैरान पड़छु आउ पिला मानुक तो पर घर बासन माजिकी चलुछि आउ पिला मानु केमते उड़ेबी कहाँ सहाय्य करके दंते घर द्वार टिके दंते हमर किछु मिलेनि खाली भत्ता मिलुछि हमर घर द्वार नै मन भांगि गेल पोडते हमे पड़िछु ତେବେ ବଡ଼ କଥା ହେଉଛି ବାସନ୍ତୀ ତାଙ୍କ ଦୁଇ ପିଲାଙ୍କୁ ଧରି କେବଳ 10 କିଲୋ ଚାଉଳ ପାଇ ଅସହାୟ ଜୀବନ ବଞ୍ଚୁଛନ୍ତି ବୁଢ ଗୁଞ୍ଜିବା ପାଇଁ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ଆବାସ ଯୋଜନାରେ ଘର ଖଣ୍ଡେ ତେବେ ଘଟଣା ସମ୍ପର୍କରେ ସରକାରଙ୍କ ଦୃଷ୍ଟିଗୋଚର କରାଯାଇଥିଲେ ମଧ୍ୟ ଫଳ ଶୂନ ଅପରପକ୍ଷେ ସରକାରଙ୍କ ପାଖକୁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପଠାଯାଇଛି ଆଉ ଖୁବ୍ଶୀଘ୍ର ଆବାସ ଯୋଜନାରେ ସାମିଲ କରାଯାଇ ଘର ଯୋଗାଇ ଦିଆଯିବ ବୋଲି ଏନ୍ଏସ୍ସି ନିର୍ବାହୀ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ବହୁତ ଅସୁବିଧା ସ୍ୱାମୀ ମରିଗଲେଣି 20 ବର୍ଷ ହେଲା ଆଉ ତାଙ୍କ ସ୍ତ୍ରୀ ତାର କାମଧନ୍ଦା କରି ପିଲା ପାଗଳ ପୁଅ ଝିଅ ଛୁଟି ଘର ଟିକିଏ ନାହିଁ ଆଉ ଏମିତି ଦୁଃଖ ଧନ୍ଦା କରିକି ଚଳୁଛି ପିଲା ଯେଉଁ ସରକାରଙ୍କ ଆଶୀର୍ବାଦରୁ ଘର ଟିକିଏ ଯଦି ହେଇଯାଆନ୍ତା ଟିକିଏ ଭଲରେ ସିଏ ରହନ୍ତା ଏଠେଇ ଏଠେଇ ଶୋଉଛି ବର୍ଷା ନାହିଁ କାକର ନାହିଁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ନିଶ୍ଚୟ ପାଇବେ ଅଯୋଗ୍ୟ କେବେ ହେବେ ନାହିଁ ସେମାନେ ଆମର ଯେଉଁ ଷ୍ଟେଟ୍ ଟିମ୍ ଯେଉଁ ଆସି ତାକୁ ଭେରିଫାଇ କରି ଯାଇଛନ୍ତି ଖୁବ୍ ଶୀଘ୍ର 2 ସପ୍ତାହ ଭିତରେ ଆମେ ଶୁଣିବାକୁ ପାଉଛୁ 2 ସପ୍ତାହ ଭିତରେ ଆମକୁ ସାଂସଦ ମିଳିଯିବ ତାପରେ ଆମେ ୱାର୍କ ଅର୍ଡ଼ର ସମ୍ମୁଖୀନ ଦେଇଥିବୁ ତା ଭିତରେ ଯଦି କିଏ ରହିଯାଇଥାନ୍ତି ପୁନଶ୍ଚ ଆପ୍ଲାଏ କଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ 30-35 ଭିତରେ ଆମର ଭେରିଫିକେସନ ସରିଲା ପରେ ସେମାନେ ବି ପାଇଯିବେ ତେବେ ଦେଖିବାକୁ ବାକି ରହିଲା ଏନ୍ଏସ୍ସି ନିର୍ବାହୀ ଅଧିକାରୀ ଦେଇଥିବା ତାଙ୍କ ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି ବାଙ୍କିରୁ କାନୁଜଳ ବେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍